ନା କରୁନି ସେ। ହଁ ଆମର କାଙ୍କୁଡି ହେଇଛି ଛାତ ଉପରେ ଦେଖ। ଏଇ କାଙ୍କୁଡି ଗୋଟେ, ଏଇ ଗୋଟେ ଦିଟା କାଙ୍କୁଡି ହେଇଛି, କଲରା ହେଇଛି। କଲରା ତୁଳା ହବ? ହଁ କଲରା ଆଜି କି ହବ? ଆଜି ଭେଗିଟି ମାଛ ଝୋଳ ହବ। ହାଇ ଏଠି ଗୋଟେ ଖତର ଲାଗିଛି, ପଚିଯିବ ବୋଧେ। ଖତର ଲାଗିଛି, କାକୁଡି ଯୋଉ ଖତର ଲାଗିଛି। କେଠି କାକୁଡିଟା ଖତର ଲାଗିଛି ଯେ ଝିଲେଇ ଦିତ ହବ। କେନେ ତୁମର କିସ ଦରକାର ପଡୁଛି? এইটা মরিଯିବ ଆଉ ଏଇ ଗଛଟା, ଏଇ ଗଛଟା ପଚିଯିବେ। ଲଳ ଲଳ ପଚିଯିବ।